ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଘରେ ଦହି ବାଇଗଣ ଖାଇଥିବେ, କିନ୍ତୁ ମୁଁ କେଉଁ ଭଳି ଷ୍ଟାଇଲରେ ଚଟପଟା ସା ଦହି ବାଇଗଣ ବନେଇଥାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଇଜିଲି ଘରେ ବନେଇ ପାରିବେ ଏଇ ରେସିପିଟି। ନମସ୍କାର, ମୁଁ ଶୁଭଶ୍ରୀ, କୁକ୍ ୱିଥ୍ ଦେବା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଫାର୍ଷ୍ଟ ମୁଁ ବାଇଗଣକୁ ଏମିତି ଧୋଇକି ପିସ୍ ପିସ୍ କରି କାଟି ନେଇଛି, ଟିକେ ମୋଟା କରିକି। ତାପରେ ମୁଁ ଏଇଠି ଲୁଣ ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଏଇଠି ରଖିଦେବି ଢାଙ୍କିକି। ଦେଖନ୍ତୁ, ଏଇଠି ମୁଁ ଢାଙ୍କିକି ଗୋଳେଇକି ରଖିଦେଇଥିଲି। ତାପରେ କରେଇ ଗରମ କରିବି, ସେଥିରେ ତେଲ ଦେଇଦେବି। ତେଲଟି ଗରମ ହେଲା ପରେ ଗୋଟେ ଗୋଟେ ବାଇଗଣ ମୁଁ ଏଥିରେ ଦେଇଦେବି। ତାକୁ ଭଲ ଭାବରେ, ବାଇଗଣ ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିବି ଯେତେ ପର୍ଯ୍ୟନ୍ତ ବାଇଗଣର କଲର୍ ଚେଞ୍ଜ ନ ହେଇଛି, ଲାଲ ଲାଲ କଲର୍ ନ ହେଇଛି। ଏଇ ଦେଖନ୍ତୁ, ଆମ ବାଇଗଣ ଟିକେ ଭଲ ଭାବରେ ହେଇଗଲାଣି। ତାପରେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ସବୁ ବାଇଗଣ ଗୁଡ଼ିକୁ ଦେଇକି ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଦେଖନ୍ତୁ, ତାପରେ ଏଠି ମୁଁ ଦହି ନେଇଛି, 1 କପ୍ ନେଇଛି ମୁଁ ଏଠି ଦହି। ତାପରେ ଏଠି ମୁଁ ଲୁଣ ଦେଇ ଦେଇଥିଲି, ତାପରେ ଚିନି ଦେଇଦେବି ମିଠା ପାଇଁ। ଦହିଟା ଟିକେ ଖଟା ଲାଗିଥାଏ ନା, ତ ସେଥିପାଇଁ ମୁଁ ଏଠି ଚିନି ଦେଇଛି। ଟିକେ ଖଟା ମିଠା ଟେଷ୍ଟଟା ବି ଭଲ ଆସେ। ତାପରେ ଏଠି ମୁଁ ଗୋଳେଇ ନେଇଛି। ତାପରେ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ବେଶୀ ମୋଟା ହେଇଯାଇଥାଏ, ଏମିତି ହିଁ ରଖିବେ। ଆପଣମାନେ ଏଇଟା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଟାକୁ ଆପଣମାନେ ଘରେ ଗରମ ଭାତ ସହିତ ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ, ଚଟପଟାସା ଲାଗିଥାଏ। ଏଇଠି ମୁଁ ଭାଜିକି ରଖିଥିଲି ବାଇଗଣ ଗୁଡ଼ିକୁ ଦେଇ ଦେଉଛି। ତାପରେ ଗୋଟେ ତଡ଼କା ପ୍ୟାନ୍ ନେବି, ତଡ଼କା ପ୍ୟାନ୍ରେ ତେଲ ଦେଇଦେବି, ତାପରେ ଶୁଖିଲା ଲଙ୍କା ଦେଇଦେବି, ତାପରେ ସୋରିଷ ଦେଇଦେବି, କରି ପତ୍ତା ଦେଇଦେବି, ମାନେ ଭୁସୁଙ୍ଗା ପତ୍ର ଦେଇଦେବି। ଦେଖନ୍ତୁ, ସୋରିଷ ଟିକେ ଭଲ ଭାବେ ଫୁଟିଗଲା ପରେ ତାପରେ କରିପତ୍ତା ମୁଁ ଦେଇଦେଉଛି। ଏଇଠି କରିପତ୍ତା ଗୁଡ଼ିକ ଭଲ ଭାବେ ଫୁଟିଗଲାଣି। ତଡ଼କା ଗରମ ଗରମ ଦେବେନି, ନହେଲେ ଦହିଟା ଛିଣ୍ଡିଯିବ। ତାପରେ ଦହିରୁ ମୁଁ ଏଇ ତଡ଼କାଟା ଦେଇଦେବି ଥଣ୍ଡା ହେଲା ପରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଫାଷ୍ଟ ଦେଖିପାରିବେ। ଏଠି ଭାଜିକି ରଖିଥିଲି ଜିରା ଗୁଣ୍ଡ ଦେଇଦେଲି, ଆଉ ରେଡ଼ି ହେଇଗଲା ବାଇଗଣ ଚଟପଟା ରେସିପି। ମୋ ରେସିପି ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।